ବିଷମକଟକରେ ବରିଷ୍ଠ ଦେୱାନୀ ଓ ସହକାରୀ ଦୌରା ଜଜ୍ଙ୍କ ଅଦାଲତ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ବିଷମକଟକ କୋର୍ଟ ପରିସରରେ ଦେୱାନୀ ସହକାରୀ ଅଦାଲତକୁ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଗୁଣପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମଙ୍କ ସମେତ ବିଷମକଟକର ବାର୍ ଆସୋସିଏସନ୍ର ସଭାପତି ଆଇନଜୀବୀ ଏସ୍. ବାବୁରାଓ, ପୂର୍ବତନ ସଭାପତି ଆଇନଜୀବୀ ବୃନ୍ଦାବନ ଗୌଡ଼ଙ୍କ ପ୍ରମୁଖ ଅନ୍ୟ ଆଇନଜୀବୀମାନେ ଉପସ୍ଥିତ ଥିଲେ। ବହୁତ ଦିନର ଦାବି ପୂରଣ ହେଉଥିବାରୁ ବାର୍ ଆସୋସିଏସନ୍ ସହିତ ଉକ୍ତ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। Video conference opening remote control for unveiling the inaugural plaque. I request my Lord, Honorable the Chief Justice. Now I request all present over there to move inside the courtroom. Only advocates, no other body will come inside. In addition to the existing number of such courts in the District of Raygada, षमकटक, Muniguda, ବିଷମକଟକରୁ संजय कुमार नांक रिपोर्ट आधार न्यूज।